ହେଇଛି ତା ଭାଇ କ'ଣ ତା ଭଉଣୀ କ'ଣ ରାକ୍ଷୀ ବାନ୍ଧୁ ଆମର କ'ଣ ଭାଇ ନାହିଁ ସେଥିଲେ କ'ଣ ରାକ୍ଷୀ ବାନ୍ଧୁ ନା ତା ଭଉଣୀ ତା ଭଉଣୀ ତା ଭାଇ ରାକ୍ଷୀ ବାନ୍ଧ ବୋଲି ତ ରାକ୍ଷୀ ଯାଇ ତାକୁ ବଞ୍ଚେଇ ରଖୁଛନ୍ତି ଆମର କ'ଣ ଭାଇ ନାହିଁ ନା ଆମର କ'ଣ ଭଉଣୀ ନାହିଁ ନା ଆମର ଗୋଟେ ଖୁସି ପରିବାର ନାହିଁ ନା ଆମର କ'ଣ ନଥିଲା ଆମ ଖୁସି ଦାସ ପୁଅ ବିଶାଲ ଦାସ ହେଇ ମାରିଛି ମୁଁ ଦାବି କରୁଛି ବିଶାଲ ଦାସକୁ ଆଜ ଜୀବନ କାରିଦଣ୍ଡରେ କାରାଗାର ଜେଲରେ ରହୁ ସେ ପଦାକୁ କେବେ ନ ଆସିବାରୁ ସେ ବିଶାଲ ଦାସ ଫାଶୀ ଦିଆଯାଉ ସବୁବେଳେ ମୋତେ ନାଁ ଧରିକି ଡାକେ ତାକୁ ଏମିତି ମାନେ ମାରିଦେଲେ ଆମେ କିଛି ବି ଜାଣିପାରିଲୁନୁ ଆମ ସଞ୍ଜ ବେଳେ ଆମ ଘରକୁ ନେଇଯାଇ ଗାଡ଼ିବାଲା ଆଉ କିଏ ଗାଡ଼ିବାଲା ନ ମାରିଲେ ସେ ମେଡିକାଲ କାହିଁକି ଆମକୁ ଯାଇ ଦେଖା ନ କଲେ କାହିଁକି ଥରେ ତାଙ୍କୁ ଯେତେ ତିନି ଚାରି କୋଟିର ଗାଡ଼ି ଚଲେଇଲେ ତିନି ଅଣ୍ଟା ଘରେ ନାହିଁ ତିନି ଟଙ୍କା ନାହିଁ ତାଙ୍କ ପାଖରେ ଯାଇ ଦେଖା କରିପାରିଲେନି ଥରେ ତାଙ୍କୁ ତିନି ପଇସା ଫୋନରୁ କାଟିକି କ'ଣ ଫୋନ କରି କହିପାରିଲେନି କ'ଣ ହେଇଛି ଏପର୍ଯ୍ୟନ୍ତ ଥରେ ବୁଝିବାକୁ ଚେଷ୍ଟା କଲେଣି ଆମକୁ ମାନେ ସିଏ ସଟଲ ନାହାନ୍ତି କିଏ ସଟଲ ନଥିଲେ ତା ସହିତ ସେ ମନ୍ତ୍ରୀ ଆମର ସାଧାରଣ ମଣିଷ ଆମର କ'ଣ ଗୋଟେ ମନ ନାହିଁ ନା ଆମର ଗୋଟେ ଜୀବନ ନାହିଁ ତାଙ୍କ ଜୀବନ ସେ ମନ୍ତ୍ରୀ ପୁଅ କାହିଁକି ନା ଆମେ ଗୋଟେ ଛୁଆ ତା ଆମର ଗୋଟେ ବାପା ମା ଅଛନ୍ତି ଆମର କ'ଣ ଗୋଟେ ଜୀବନ ନାହିଁ ସିଏ ଏକଲା ମଣିଷ ସେ ଏମଏଲଏ ଏମିତି ଏମଏଲଏ ହେଇଛନ୍ତି ଆମ ମାନଙ୍କୁ ନେଇକି ଏମଏଲଏ ହେଇଛନ୍ତି ନା ସେ ମନେ ମାନେ ଏମଏଲଏ ହେଇଛନ୍ତି ସେ ମନେ ମାନେ ଆମେ ତାଙ୍କୁ ଏମଏଲଏ କରୁଛୁ ସେ ଆମ କଥା ବୁଝୁନାହାନ୍ତି ସେମିତି ତାଙ୍କ ଭଉଣୀ ଗୋଟେ ଏମଏଲଏ ତାଙ୍କ କଥା ବି କେହି ବୁଝିବେନି ସିଏ ବି ମରିବେ ତାଙ୍କ ଭଉଣୀ ମରିବ ମୁଁ ଏତିକି ଚାହୁଁଛି ସେ ମୋ ଭଉଣୀ ଯଦି ନ୍ୟାୟ ନଦେବେ ତାଙ୍କ ଭଉଣୀକୁ ସେ ମରିବେ ଭଗବାନ ଡାକୁଛି ସେ ମୋ ଭଉଣୀ ନ୍ୟାୟ ନଦେବେ ଭଗବାନ କରନ୍ତୁ ତାଙ୍କ ଭଉଣୀ ତାଙ୍କୁ ଛଡ଼େଇ ନେଇଯାଆନ୍ତୁ ଏତିକି ମୋର ଗୁହାରୀ ତା ଭଉଣୀ ଆମର ସେ ସତରେ ଥିବ ସତରେ ଯେ ନ୍ୟାୟ ମିଳିବ ଜାଣିବି ସେ ଆମକୁ ନ୍ୟାୟ ଦେଲେ ସେ ସତରେ ନ ମିଳିଲା ତାଙ୍କ ଭଉଣୀ ଦିନେ ନା ଦିନେ ମରିବେ ଏତିକି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ସତରେ ଯିବେ ତାଙ୍କ ଭଉଣୀକି ତାଙ୍କ କଥା ଛଡ଼େଇ ନେଇଯିବେ ତାଙ୍କ ଭାଇ ଏମିତି କରି ଲୁଚିକି ରହିଛନ୍ତି ତାହେଲେ ପଦାକୁ ଆସନ୍ତୁ ସାମ୍ନାକୁ ଆସନ୍ତୁ ସତ ସତ ନ୍ୟାୟ ଲଢେଇ କରନ୍ତୁ ଆମେ ଯେମିତି ପଦାକୁ ଆସୁ ସିଏ କାହିଁ ପଦାକୁ ବାହାରିନାହାନ୍ତି 4 ଦିନ ହେଲାଣି ଏଇଠି 5 ଦିନ ହେଇଗଲାଣି ସେ ପଦାକୁ କ'ଣ ବାହାରିନାହାନ୍ତି ଲୁଚିକି କାହିଁକି ରହିଛନ୍ତି କୁଆଡ଼େ ପଳେଇଲେ ସେ କିଏ ଏମଏଲଏ ହେଇଛନ୍ତି ଝାରସୁଗୁଡ଼ାର ଏମଏଲଏ ହେଇଛନ୍ତି ଏଇ ଏମଏଲଏ ତାଙ୍କ ବାପା ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଗୋଟେ ରୋଗୀ ପଡ଼ି ଥରେ ସ୍ୱାସ୍ଥ୍ୟ ବୁଝିବାକୁ ଆସିଲେଣି ତାଙ୍କ ଭଉଣୀ ଆସିଲା ନା ତାଙ୍କ ଭାଇ ଆସିଲା କେହି ବି ଆସିଲେନି କି ଭଉଣୀ ସେ ହେଇଛନ୍ତି କି ଭଉଣୀ କି ଭାଇ ଆମ ମାନଙ୍କ ମୋ ଭଉଣୀ ଯେମିତି ଛଡ଼େଇ ନେଇଛନ୍ତି ଆମେ 4-5 ଭଉଣୀ ଆମ ଆଗରେ ଯେତିକି କଷ୍ଟ ଲାଗୁଛି ତାଙ୍କ ଗୋଟିଏ ଭାଇ ତାଙ୍କୁ ବି ସେତିକି ଭଗବାନ କଷ୍ଟ ଦିଅନ୍ତୁ ଏତିକି ମାଗୁଛି ଭଗବାନ ଡାକୁଛି ତାଙ୍କ ଭଉଣୀ ତାଙ୍କୁ ଛଡ଼େଇ ନେଇଯାଆନ୍ତୁ ଏତିକି କହୁଛନ୍ତି ହଉଛି ବିତାଲ ଦାସ ତା ଭଉଣୀ ହେଉଛି ଦୀପିକା ଦାସ କିନ୍ତୁ ତା ଭାଇ ଥିଲା ତାଙ୍କ ଭାଇ ସାଙ୍ଗେ ସାଙ୍ଗେ ବାହାରି ଗଲା ତାକୁ କେହି ଆଉ ଜଣେ ବସିଥିଲା ସେଇଟା କେହି ଧରିଲେ ବିଶାଲ ଲୋକ କାହିଁ ଧରୁନାହାନ୍ତି ସେ କ'ଣ ଏମଏଲଏର ଭାଇ ସେ କିଏ ଏମଏଲଏ ହେଇଛି ତା ଭାଇ କ'ଣ ତା ଭଉଣୀ କ'ଣ ରାକ୍ଷୀ ବାନ୍ଧୁ ଆମର କ'ଣ ଭାଇ ନାହିଁ ସେଥିଲେ କ'ଣ ରାକ୍ଷୀ ବାନ୍ଧୁ ନା ତା ଭଉଣୀ ତ ତା ଭାଇ ରାକ୍ଷୀ ବାନ୍ଧ ବୋଲି ତ ରାକ୍ଷୀ ଯାଇ ତାକୁ ବଞ୍ଚେଇ ରଖୁଛନ୍ତି ଆମର କ'ଣ ଭାଇ ନାହିଁ ନା ଆମର କ'ଣ ଭଉଣୀ ନାହିଁ ନା ଆମର ଗୋଟେ ଖୁସି ପରିବାର ନାହିଁ ନା ଆମର କ'ଣ ନଥିଲା ଆମ ଖୁସି ଦାସ ପୁଅ ବିଶାଲ ଦାସ ହେଇ ମାରିଛି ମୁଁ ଦାବି କରୁଛି ବିଶାଲ ଦାସକୁ ଆଜ ଜୀବନ କାରିଦଣ୍ଡରେ କାରାଗାର ଜେଲରେ ରହୁ ସେ ପଦାକୁ କେବେ ନ ଆସିବାରୁ ସେ ବିଶାଲ ଦାସ ଫାଶୀ ଦିଆଯାଉ ତ କେବେ ପଦାକୁ ନ ଫାଶୀ ଦିଆଯାଉ ନହେଲେ ତାକୁ କାରା ଜୀବନ ଦଣ୍ଡରେ ଦଣ୍ଡିତ କରାଯାଉ ମୁଁ ଏତିକି ଭଗବାନଙ୍କ କଥାରେ ଆପଣଙ୍କ କଥାରେ ଦର୍ଶୁଛି ସେଦିନ ମେଡିକାଲ ଦେଇ ଆସିକି ଲୁଚିକି ଚାପିକି ପଳେଇ ତା ଦେଇ କ'ଣ ପାଇଁ ଏମଏଲଏ ଦିଆହେଇଥିଲା ସାମ୍ନାସାମ୍ନି କାହିଁ ଫେସ୍ ନ କଲା ଆସିକି ଲୁଚିକି କଲା କଲା ଆମେ କ'ଣ ଚୋରାରେ ମୁଁ ଡାକିଥିଲୁ ନା ଆମେ ଚୋରି କରୁଛୁ ନା ସେମାନେ ଚୋରି କରୁଛନ୍ତି ଚୋରି କେବେ ଏଣେ ବୁଝିପାରୁଛନ୍ତି ସେମାନେ ହିଁ ଚୋରି କରୁଛନ୍ତି ସେମାନେ ଆମେ ଲୁଚିକି ଦେଖା ଘରେ ବସୁଛନ୍ତି କିନ୍ତୁ ସାମ୍ନାସାମ୍ନି କାହିଁ ଆୟୁଷରୁ ଲୁଚିକି ଦେଖିକି ପଳେଇଲେ ତତ ରହିନି ପୋଲିସ କି ପୋଲିସ ହେଇଛି ପଇସା ଯାଇକି ତାଙ୍କୁ ଆମେ ଗୋଟିଏ ଟଙ୍କା ଦଉଛୁ ଆମ ପରିବାର ସବୁ ଧନ ସମ୍ପତ୍ତି ସୁନା ଗଣା ସବୁ ବନ୍ଧା ପକେଇ ଦଉଛୁ ସେ ମୋ ଭଉଣୀକୁ ଫେରା ଦେବେ କି ମୁଁ ଏତିକି କହୁଛି ଜୀବନ ଆମର କିଣିଲେ ଆଖି ବିକିକି ମାନେ ପଇସା ଦେବୁ ସେ ଆମ ଭଉଣୀ ଦେବା ଦରକାର ଭଉଣୀକୁ ଦେବା ଦରକାର କାରଣ ମୁଁ କହୁଛି ମୋ ବାପାର ସେତିକି ପଇସା ଅଛି ମୋ 3-4 ବାପାଙ୍କର ମୋ ବନ୍ଧୁ ବାନ୍ଧବ ମୋ ଆଖି କିଣିଲେ ବି ବିକିଦେବି କିନ୍ତୁ ମୁଁ ଗୋଟିଏ ଟଙ୍କା ଦେବି ସେ ମୋ ଭଉଣୀକୁ ଦେବା ଦରକାର ସେ ମୋ ଭଉଣୀ ଦରକାର ସେ କି 15 ଲକ୍ଷ ସେ କି ଏମଏଲଏ ହେଇଛି 15 ଲକ୍ଷ ଜୀବନ 15 ଲକ୍ଷ ମୂଲ୍ୟ
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।